ଆଜିଠୁ କମିବ ଶୀତ, ବଢ଼ିବ ତାପମାତ୍ରା। କାରଣ ଆଜି ରାତିରୁ ପୁଣି ବଦଳିବ ବାୟୁ ପ୍ରବାହର ଗତିପଥ। ଆସନ୍ତା ବାର ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି, ଫଳରେ ଚଳିତ ବର୍ଷ ଶୀତ ଦିନ ସଂଖ୍ୟା କମିବ ବୋଲି ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ। ଗତକାଲି 5-6 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିଲା ପାରଦ, ଫଳରେ 5ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଥିଲା। ବିଳମ୍ବରେ ହେଲେ ବି ଆସିଛି ଶୀତ। ଗତ 24 ଘଣ୍ଟାରେ ପ୍ରାୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିବା ବେଳେ 5ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁର ଓ ଫୁଲବାଣୀରେ 8 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ଟିଟିଲାଗଡ଼ରେ 9.5 ଡିଗ୍ରୀ, କୋରାପୁଟରେ 10.6 ଓ ଝାରସୁଗୁଡ଼ାରେ 10.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 5 ତାରିଖ ତୁଳନାରେ ଆଜି ତାପମାତ୍ରା 5-6 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ହେଲେ ଆଜିଠାରୁ ପୁଣି ବାୟୁ ପ୍ରବାହର ଦିଗ ବଦଳିଛି, ଫଳରେ ତାପମାତ୍ରା ବଢ଼ିବା ସହ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ପୂର୍ବାନୁମାନ। 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ଉପକୂଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ବାୟୁ ପ୍ରବାହର ଯେଉଁ ଦିଗ ରହିଛି ବର୍ତ୍ତମାନ, ଆପଣଙ୍କର ଯେଉଁଟା ରହୁଥିଲା ନର୍ଦଲି ଉତ୍ତର ଆଡ଼ୁ ଯେଉଁଟା ପ୍ରଭାବିତ ହେଉଥିଲା, ବର୍ତ୍ତମାନ ସେଇଟା ପରିବର୍ତ୍ତନ ହେଇ ପୂର୍ବ ଆଡ଼କୁ ପ୍ରଭାବିତ ହେଉଛି। ତେଣୁ ସମୁଦ୍ରରୁ ଯେହେତୁ ବାୟୁଟା ପ୍ରଭାବିତ ହେଉଛି, ତେଣୁ ଆମେ ମିନିମମ୍ ଟେମ୍ପରେଚର ଆଉ ନାଇଟ୍ ଟେମ୍ପରେଚର ସେମିତି ପରିବର୍ତ୍ତନର କୌଣସି ସୂଚନା ନାହିଁ। ଯେଉଁଟାକି ମିନିମମ୍ ଯେଉଁ ଫଲ୍ ହେଇଥିଲା ସେଇଟା ଧୀରେ ଧୀରେ ଆପଣଙ୍କୁ ବଢ଼ିବ, ଯାହାର ଅର୍ଥ ଶୀତର ପରିମାଣଟା ଯେଉଁଟା ଆପଣଙ୍କର ମାନେ ବଢ଼ୁଥିଲା ସେଇଟା କମିବ। ଗତ ରାତିରେ ଉତ୍ତରା ପବନ ରାଜ୍ୟକୁ ସିଧାସଳଖ ପ୍ରବେଶ କରିଥିଲା, ଯାହାର ବେଗ ମଧ୍ୟ ଅଧିକ ଥିଲା, ଫଳରେ ତାପମାତ୍ରା ଖସିବା ସହ ଶୀତ ଅନୁଭୂତ ହୋଇଥିଲା। ପୁନର୍ବାର ପୂର୍ବ ଦିଗରୁ ବହୁଥିବା ସାମୁଦ୍ରିକ ପବନ କ୍ରମେ ଶକ୍ତିଶାଳୀ ହେବାରେ ଲାଗିଛି। ଆଜି ରାତିରୁ ପୁଣି ରାଜ୍ୟକୁ ପୂର୍ବା ପବନ ପ୍ରବେଶ କରିବ, ଯେଉଁଥିରେ ଆର୍ଦ୍ରତା ଅଧିକ ରହିବ, ଫଳରେ ତାପମାତ୍ରା ଆଉ ଖସିବ ନାହିଁ। ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିବାରେ ଲାଗିବ ବୋଲି ବିଶେଷଜ୍ଞ କହିଛନ୍ତି। ମଝିରେ ମଝିରେ ଏଭଳି ସ୍ଥିତି ଲାଗି ରହିବ, ଯାହାକୁ ଇଷ୍ଟର୍ଲି ଡିଷ୍ଟର୍ବାନ୍ସ ବୋଲି କୁହାଯାଏ। ଲଗାତାର ଭାବେ ଯେଉଁ ଥଣ୍ଡା ରହିବା କଥା ସେଟା ରହିବ ନାହିଁ, ଅର୍ଥାତ୍ ଶୀତଦିନ ସଂଖ୍ୟା କମିବ। ଜଳବାୟୁ ପରିବର୍ତ୍ତନ ବା ଆମର ବିଶ୍ୱତାପୀକରଣ ହେଉଛି ଏକମାତ୍ର କାରଣ, ଯାହାକି ଏଇଟା କେବଳ ଓଡ଼ିଶା ନୁହେଁ, ସୀମିତ ନୁହେଁ, ଏଇଟା ବିଶ୍ୱସ୍ତରରେ ଏହିପରି ପରିବର୍ତ୍ତନ ଦେଖାଯାଉଛି। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଡିସେମ୍ବର ମାସରେ ଆରବ ସାଗରରେ 2-2 ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିଝଡ଼କୁ ପୂର୍ବା ପବନ ଅଧିକ ଶକ୍ତିଶାଳୀ କରୁଛି, ଯାହାର ପ୍ରଭାବରେ କେବଳ ରାଜ୍ୟ ନୁହେଁ ସାରା ଦେଶରେ ଶୀତ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।